ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆନ୍ତରିକ ପ୍ରଦାହ ବିଷୟରେ ବତେଇବି। ପାକସ୍ଥଳୀ ପ୍ରଦାହ ହେବା ଭଳି ଅନ୍ତ ମଧ୍ୟରେ ପ୍ରଦାହ ସୃଷ୍ଟି ହୋଇଥାଏ ବା ଘା ହୋଇଥାଏ। ଏଥିରେ ପେଟ ଯନ୍ତ୍ରଣା ହୁଏ, କୋଷ୍ଠବଦ୍ଧତା ସହ କଳା ଝାଡ଼ା ମଧ୍ୟ ହୋଇଥାଏ। ଚିକିତ୍ସା ନକଲେ ଅବସ୍ଥା ବହୁତ ଗୁରୁତର ହୋଇଥାଏ। ଆନ୍ତରିକ ପ୍ରଦାହ ହେଲେ ସର୍ବପ୍ରଥମେ ରୋଗୀର ଖାଦ୍ୟକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଲଘୁପାକ ଓ ତରଳ ଖାଦ୍ୟ ଖାଇବାକୁ ଦେବା ଉଚିତ। ଏହା ଛଡ଼ା ଆମେ କିଛି ଘରୋଇ ଉପଚାର ମଧ୍ୟ କରାଇପାରିବା। ତାହେଲେ ବନ୍ଧୁଗଣ, ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ଯଦି ଆପଣଙ୍କର ଆନ୍ତରିକ ପ୍ରଦାହ ଭଳି ସମସ୍ୟା ଥାଏ, ତାହେଲେ ଆପଣ ମୁଠାଏ ବେଲପତ୍ରକୁ ରାତି ସାରା ପାଣିରେ ଭିଜାଇ ତାକୁ ସକାଳେ ଛାଣି ସେହି ପାଣିକୁ ପିଅନ୍ତୁ। କିଛି ସପ୍ତାହ ଏପରି ପିଇବା ଦ୍ୱାରା ଏହି ରୋଗ ଭଲ ହୋଇଥାଏ। ଏହି ରୋଗର କିଛି ଦିନ ଯଦି ବେଲ ଅଠାକୁ ପାଣିରେ ଗୋଳାଇ କିମ୍ବା ବାଟି ଖାଉଥାନ୍ତି ବହୁତ ଉପକାର ମିଳିଥାଏ। ସେହିପରି ଦ୍ୱିତୀୟରେ ହେଲା, ଆପଣମାନେ ଯଦି ପାଚିଲା କଦଳୀକୁ ନିୟମିତ ଖାଇବେ, ତାହେଲେ ଅନ୍ତରର ସମସ୍ତ ପ୍ରକାର ଦୋଷ ବା ଅନ୍ତ ପ୍ରଭାବ ଭଲ ହୋଇଥାଏ। ସେହିପରି ଆପଣମାନେ ପ୍ରତିଦିନ କିଛି ଖଜୁରୀ ଖାଇଲେ ଆନ୍ତରିକ ଦୋଷର ଉପକାର ମିଳିଥାଏ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟକାରୀ ବ୍ୟାକ୍ଟେରିଆଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥାଏ। ସେହିପରି ଆପଣମାନେ 4 ଚାମଚ ଡାଳିମ୍ବ ରସରେ ସମ ପରିମାଣର ଯଦି ମହୁ ମିଶାଇ ଖାଉଥାନ୍ତି, ତାହେଲେ ଆପଣଙ୍କର ଏହି ଆନ୍ତରିକ ପ୍ରଦାହ ଭଳି ସମସ୍ୟା ଠିକ୍ ହୋଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ଆନ୍ତରିକ ପ୍ରଦାହର ଘରୋଇ ଉପଚାର ବତେଇଲି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।